ଟର୍ଚର କରିଥିବେ ଆଉ ହଇରାଣ କରିଥିବେ ଆଉ ମତେ ଡାକିକି ମତେ ତାର ମତେ ଏଇ ପାଶେ ଟିସି ଏମ୍ପି ଫେମ୍ପି ସମସ୍ତଙ୍କୁ ଜଣେଇଥିଲେ ଗାଡେ ଆମର ପାଇଁ ଏମ୍ପି ଫେମ୍ପି ଜଣେଇଥିଲେ କଥା କୋଉ ସେଇ ତ କଥା କହୁଛି ଆଜି ଇଏ ପ୍ରଶାସନରେ କଣ ଲାଭ ସେଇ କଥା ଇଏ ପ୍ରଶାସନରେ କଣ ଅଛି ସବୁ ପାଇଁ ରାଜନୀତି ଆଜି କଥା ଶୁଣିବି ଭଳିଆ ଲୋକ ଓଡିଶା ରାଜନୀତିରେ ଜଣେ ଲୋକ ସେ କହିଦେବ କାମ ତା ନ କହିଲେ ସେ ଏରିଆ ମନ୍ତ୍ରୀ ପାଦ ପକାନ୍ତିନି ମନ୍ତ୍ରୀ ତ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପାଦ ପକେଇ ପାରିବେନି କାର୍ଯ ମନ୍ତ୍ରୀ ବାଲସୁନ୍ଦରୀ ଲୋକେ ଯାଇପାରିବେନି ସେ ଜାଣିଥିଲେ ଏସବୁ ପ୍ରତାପ ଷଡ଼ଙ୍ଗୀ ଜାଣିନାହାନ୍ତି କଣ ପ୍ରତାପ ଷଡ଼ଙ୍ଗୀ ସେ ଆଗେ ବି କଥା କହିଛି ଲିଖିତ ଆକାରରେ ଦେଇଛି ଖାଲି ଜଣେ ନାହିଁ ଲିଖିତ ଆକାରରେ ବି ଦେଇଛି টুইট করছি ডিপার্টমেন্টକୁ টুইট করছি সিএমওକୁ টুইট করছি ডাইরেক্টরଙ୍କୁ টুইট করছি କେହି ଶୁଣିଲେନି এই যে ଏହା ଶୁଣିଲେ ଆମ ପ୍ରିନ୍ସିପାଲ ଇଣ୍ଟରଭ୍ୟୁ କମିଟି କରିଛନ୍ତି ରିପୋର୍ଟ ଆସିବ ରିପୋର୍ଟ ଆସିବା ଆଗରୁ ତାକୁ ଡିମୋରାଲାଇଜ କରିଦେବୁ ଡାକିକି ରିପୋର୍ଟ ଆସିବା ଆଗରୁ ପ୍ରିନ୍ସିପାଲ ତାକୁ ଡାକି କାଲି କହୁଛନ୍ତି ଆଉ ସେ ରିପୋର୍ଟରେ କାହିଁ ତ ଫେଭର ତ କିଛି ନାହିଁ କେମିତି କାହିଁକି ନାଟକ କରୁଛୁ ଆରେ ରିପୋର୍ଟଟା ଦେଇଛି କିଏ Who is this person? They are your colleagues.